ଆଜି ଆମେ ଜାଣିବା ଖାଦ୍ୟ ଅଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କେମିତି କରାଯାଇଛି। ଏଇ ଖାଦ୍ୟ ଅଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିଛେ: ଶାକାହାରୀ, ମାଂସାହାରୀ, ସର୍ବାହାରୀ। ଶାକାହାରୀ ଯେଉଁ ଉଦ୍ଭିଦ ବା ପ୍ରାଣୀଜାତ ଖାଦ୍ୟ ଯେଉଁମାନେ ଉଦ୍ଭିଦ ବା ପ୍ରାଣୀଜାତ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ଶାକାହାରୀ କହୁ। ଉଦାହରଣ: ଗାଈ, ଛେଳି, ମେଣ୍ଢା ଏମାନେ। ମାଂସାହାରୀ କିଏ? ଯେଉଁମାନେ ଅନ୍ୟ ପ୍ରାଣୀ ବା ପ୍ରାଣୀଜାତ ପଦାର୍ଥକୁ ଭକ୍ଷଣ କରନ୍ତି, ସେମାନଙ୍କୁ ଆମେ ମାଂସାହାରୀ କହୁ। ଉଦାହରଣ: ବାଘ, ଭାଲୁ, ସିଂହ ଏମାନେ। ସର୍ବାହାରୀ ଯେଉଁମାନେ ଖାଦ୍ୟରେ ବାଛ ବିଚାର ନ କରି ଉଭୟ ଉଦ୍ଭିଦ ଓ ପ୍ରାଣିଜ ପଦାର୍ଥକୁ ଭକ୍ଷଣ କରନ୍ତି, ସେମାନଙ୍କୁ ସର୍ବାହାରୀ କୁହାଯାଏ। ଉଦାହରଣ: ମଣିଷ, କୁକୁର, ବିଲେଇ, କାଉ ଏମାନେ ସବୁ ଯିବେ। ଏବେ ଜାଣିବା ଆଲୋକ ଶ୍ଳେଷଣ କାହାକୁ କୁହାଯାଏ। ସବୁଜ ଉଦ୍ଭିଦମାନଙ୍କରେ ହରିତ ଲବକ ଦ୍ୱାରା ସୂର୍ଯ୍ୟାଲୋକ ଶୋଷିତ ହୋଇ ମୃତ୍ତିକାସ୍ଥ ଜଳ ଓ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳର ସଂଯୋଗରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ଉଦ୍ଭିଦର ଯେଉଁ ପତ୍ର ରହିଛି, ସେ ପତ୍ରରେ ହରିତ ଲବକ ଥାଏ। ସେ ହରିତ ଲବକ ଦ୍ୱାରା ସେ ସୂର୍ଯ୍ୟାଲୋକକୁ ଶୋଷଣ କରେ, ମୃତ୍ତିକାରୁ ଖଣିଜ ମୃତ୍ତିକାରୁ ଜଳ ନିଏ ବା ଖଣିଜ ଲବଣ ବୋଲି ଆମେ କହୁ, ଆଉ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଏ। ଏସବୁ ଯାକ ମିଶି ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି ହୁଏ। ତାହାକୁ ଆମେ ଆଲୋକ ଶ୍ଳେଷଣ ବୋଲି କହୁଛେ। ଆଉ ଗୋଟେ ସଂଜ୍ଞା ମଧ୍ୟ ଆମେ ଦେଇପାରିବା। ସ୍ୱଭୋଜୀମାନେ, ଯେତିକି ସବୁ ସବୁଜ ଉଦ୍ଭିଦ ଅଛନ୍ତି, ସେମାନେ ସୂର୍ଯ୍ୟର ଆଲୋକ ଶକ୍ତିକୁ ବିନିଯୋଗ କରି, ସୂର୍ଯ୍ୟଙ୍କର ଯେଉଁ ଆଲୋକ ଶକ୍ତି ଅଛି ତାକୁ ବିନିଯୋଗ କରି, ପତ୍ର ହରିତ ଉପସ୍ଥିତିରେ, ମାନେ ହରିତ ଲବକ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି ଓ ଅମ୍ଳଜାନ ନିର୍ଗତ କରନ୍ତି, ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ନ୍ତି। ଏହାକୁ ଆମେ ଆଲୋକ ଶ୍ଳେଷଣ ବୋଲି